ଆଜି ଆମର ଦଳର ଜଣେ ବରିଷ୍ଠ ନେତା ଯିଏକି ଗଦାଧର ମଲ୍ଲିକ ତାଙ୍କର ଦେହାନ୍ତ ଶୁଣି ଆମେ ଯାଇଥିଲୁ ଶେଷ ଦର୍ଶନ ପାଇଁ। ଫେରିଲା ବେଳକୁ ଦୁଇ ଜଣ ଯୁବକ ପାଣିରେ ମିଳି ଖେଳି ଯାଇଥିଲେ ଏବଂ ଜଣଙ୍କର ଡେଡ୍ ବଡି ସେଟା ବଞ୍ଚିଥିଲା। ତାକୁ ଉଠେଇକି ଆଣିକିରି ଗାଡ଼ି ଖୋଜୁଥିଲେ ଆଣିକି ଆସିବା ପାଇଁ। ଯାହା ହଉ ମୁଁ ଆମ ଡ୍ରାଇଭରକୁ କହି ଗାଡ଼ି ଅଟକେଇ ଗାଡ଼ିରେ ମୋର ଧରିକି ସେ ପଟାମୁଣ୍ଡିଆ ମେଡ଼ିକାଲ ଆଣିଥିଲି। ଭାଗ୍ୟବଶତଃ ସେ ନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ହଁ, ସେମାନେ ହୋଲି ଖେଳି ଗାଧୋଇବାକୁ ଯାଇ ବହୁତ।